ଯେତେବେଳେ ମୋ ଦେଢ଼ଶୁର ମୋ ଆଉ ମୋ ଶାଶୁ ମୋ ସ୍ୱାମୀ ଯେତେବେଳେ ଜେଲ୍ ପଳେଇଲେ, ତା 2 ଦିନ ବାଦ ଆମର ଏଠି ଗୋଟେ ଦୋକାନ, ଛୋଟ ଦୋକାନ କରିଛୁ। ସେ ଦୋକାନ ସାମ୍ନାରେ ଦୁର୍ବୃତ୍ତ ଆସି 4-5 ଜଣ ଆମକୁ ଧମକେଇକି ଗଲେ। ଆଙ୍କର ଫ୍ୟାମିଲି ତ ସମସ୍ତେ ଯାଇ ଜେଲ୍ରେ, ଆଙ୍କୁ ମାରିଦେଲେ ବି କିଛି ଫରକ ପଡ଼ିବନି, ଆଙ୍କୁ ବି ମାରି ଦିଆଯିବ ବୋଲି ଧମକ ଦେଲେ ଆମକୁ। ଆମେ ଥାନାରେ ଜଣେଇଲୁ, କୁଜଙ୍ଗ ଥାନାରେ ଜଣେଇଲା ପରେ କାନ୍ଦିକି ବି ସାର୍ଙ୍କୁ କହିଲେ, ସାର୍ ଆମର ଏମିତି ବିପଦ ପଡ଼ିଛି। ସାର୍ ସେଠୁ କହିଲେ ହଁ ଆମେ ଯିବୁ, କିନ୍ତୁ ଏପର୍ଯ୍ୟନ୍ତ ବି ଦେଖା ନାହାନ୍ତି। ଆଜିକି 6-7 ଦିନ ହେଇଗଲା, ସାର୍ ବି ଆସିଲେନି। ଏ ସବୁ ଭିତରେ ଆପଣ ଯେତେବେଳେ ପୋଲିସକୁ ଜଣଉଛନ୍ତି ଯେ ଆପଣଙ୍କ ଜୀବନ ପ୍ରତି ବିପଦ ଅଛି, ଅପରାଧୀ ଆସୁଛନ୍ତି, ଆପଣଙ୍କୁ ଧମକ ଦେଇକି ଯାଉଛନ୍ତି, ଆପଣଙ୍କ ଘରେ କେହି ନାହାନ୍ତି, ଆପଣଙ୍କୁ ମାରିବେ, ୟା ପୂର୍ବରୁ ଜଣେ ଲୋକକୁ ହତ୍ୟା କରାଗଲା, ଆପଣଙ୍କ ଦେଢ଼ଶୁର ପରେ ଆଉ ଜଣଙ୍କୁ ସେ ଜାଗାରେ ହତ୍ୟା କରାଯାଇଛି, ଆପଣଙ୍କ ଜୀବନ ପ୍ରତି ବିପଦ ଅଛି, ପୋଲିସ କାହିଁକି ଶୁଣୁନି? ପୋଲିସ ତ ସୁରକ୍ଷା ଦେବା ପାଇଁ ଅଛି ନା। ପୋଲିସ କାହିଁକି ଶୁଣୁନି ସେଇଟା ବି ଆମେ ଜାଣିପାରୁନୁ। ପୋଲିସ ଯେହେତୁ ଦାମ ରାଉତଙ୍କ କଥା ଅନୁସାରେ ସେ କାମ କରୁଛନ୍ତି, ତେଣୁକରି ସେ ଆମ କଥା ଶୁଣିବାର ନାରାଜ, ଡାଇରେକ୍ଟ ମନା କରିଦେଉଛନ୍ତି। ଦାମ ରାଉତ ତାଙ୍କୁ ପ୍ରେସର ପକାଉଛନ୍ତି, ଆମେ ଶୁଣିପାରିବୁ ନାହିଁ ତମ କଥା। କିଛି କ'ଣ କଥା ଅଛି ଯେ ଅନ୍ୟାୟ ଯାହା ଉପରେ ହବ ସେ ଦଳୀୟ ଲୋକ ହେଇଥିବ, ଯଦି ଦଳୀୟ ଲୋକ ହେଇଥିବ ତାକୁ ଛାଡ଼ି ଦିଆଯିବ, ଯଦି ସେ ଆପଣଙ୍କ ଦଳରେ ଥିବ ତାକୁ ଛାଡ଼ି ଦିଆଯିବ, ଆଉ କୋଉ ଦଳ କଥା ପୋଲିସ ଶୁଣିବନି, ଏମିତି କ'ଣ ଚାଲିଛି ଆପଣଙ୍କ ଅଞ୍ଚଳରେ? ଆଜ୍ଞା, ଆମ ଅଞ୍ଚଳରେ ହିଁ ସେଇଆ ଚାଲିଛି। ଯେହେତୁ ବିଜେଡି ଏଇନେ ଶାସନରେ ଅଛନ୍ତି, ବିଜେଡି ଲୋକଙ୍କୁ ସୁରକ୍ଷା ଦେଉଛନ୍ତି, ଯେ ଆମକୁ ଟୋଟାଲି ସୁରକ୍ଷା ଦେଉନାହାନ୍ତି।